ଅଧା ବାଟରେ ଜୋରଦାର କାଟିଦେଲା। ଏଇ ଲଙ୍କା ପାଇଁ, ଏ ସୁନ୍ଦରୀ ଲଙ୍କା ପାଇଁ ଆଜି ବର୍ଷାରେ ଓଦା ହେଇଗଲି। ଦିଅ ଟିକେ, କଣ ଗରମା ଗରମ ପକୋଡା ହେଇଯାଉ ଭିତରେ। ଦିଅ, କରିଦେବି ଯେ, କିନ୍ତୁ ପର ପିସ୍ 20 ଟଙ୍କା। ପର ପିସ୍ 20 ଟଙ୍କା? ତମେ ତ ଦୋକାନଠୁ ବି ଅଧିକା ଚାର୍ଜ କରୁଛ। ହେଲ୍ଦି ଯେ, ଘରେ ବନେଇବି। ନମସ୍କାର ସାଙ୍ଗମାନେ, ଆଜିର ଆଇଟମ୍ ମିର୍ଚି ଭାଜି ବା ମିର୍ଚି ପକୋଡ଼ା। ତା ପାଇଁ ଅତି ଆବଶ୍ୟକ ହେଉଛି ଲଙ୍କା। ଏ ଲଙ୍କା ସେ ଲଙ୍କା ନୁହଁ, ଏ ଲଙ୍କା ଏ ଲଙ୍କା, ସେ ଲଙ୍କା ସେ ଲଙ୍କା। ହୁଁ, ଶ୍ରୀଲଙ୍କା ତ ଆଉ। ପ୍ରଥମେ ଲଙ୍କା ଗୁଡ଼ିକୁ ଧୋଇ ମଝିରୁ ଫାଳ କରିଦିଅନ୍ତୁ। ଗୋଟେ ଜାଗାରେ ନିଅନ୍ତୁ ବେସନ, 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଚାଟ୍ ମସଲା, ଲୁଣ ଆଉ ଜୁଆଣି, ଯେଉଁଟାକି ହଜମ କରିବାରେ ସାହାଯ୍ୟ କରେ। ସେ ସବୁକୁ ମିଶାଇ ସେଥିରେ ପାଣି ଢାଳି ଭଲ ଭାବରେ ମିକ୍ସ କରିଦେବେ। ପ୍ରସ୍ତୁତ ହେଲା ବେସନର ବ୍ୟାଟର। କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ବେଶୀ ପାଣିଆ କରିବେନି, ନହେଲେ ଲଙ୍କାରେ କୋଟିଂ ଲାଗିବ ନାହିଁ। ଲଙ୍କା ଗୁଡ଼ିକୁ ଭଲ ଭାବରେ ବେସନ ବ୍ୟାଟରରେ ବୁଡ଼େଇ ଲଙ୍କା ମଝିରେ ମସଲା ପୂରେଇ ଗରମ ରିଫାଇନ୍ ତେଲରେ ଛାଣିଦେବେ। ଆପଣମାନେ ଚାହିଁଲେ ଏଇ ମଝିରେ ଆଳୁର ମସଲା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଲଙ୍କା ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଗଲାଣି। ତାକୁ ଛାଣି ଆଣି ଗୋଲ ଗୋଲ କଟା ହେଇଥିବା ପିଆଜ, ଚାଟ୍ ମସଲା, ଲେମ୍ବୁ, ଟମାଟୋ ସସ୍, ଚିଲି ସସ୍ ଦେଇ ସଜେଇଦେବେ। ଆମ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନିଅ, ମିର୍ଚି ପକୋଡ଼ା ହେଇଗଲା, ବାହାର କର 20 ଟଙ୍କା। ଏଇଟା ମିର୍ଚି ପକୋଡା? ହଁ। ତ ଦୋକାନରେ ସବୁ ଲଗେଇଥାନ୍ତି, ବଡ ବଡ କୋଟିଂ ଲାଗିଥାଏ। ତମେ କଣ ଏମିତି ଖାଲି ବେସନରେ ଛୁଇଁ ଦେଇକି ପକେଇ ଦେଇଛ ନା କଣ? ଆରେ, ସେଥିରେ ସୋଢା ପଡ଼ିଥାଏ, ସେଥିପାଇଁ ବେସନଟା ଫୁଲିଯାଏ। ନିଅ, କୋଉ ସୋଡା ଦରକାର ନିଅ। ଏଇଟା ପକେଇକି କୋଟିଂଟା ବଡ କରିକି ଦେଖେଇଲ ଦେଖିବା।